जी पानी बोतल ଆଉ କଣ ଆର ପଟରେ କଣ ଅଛି ଏଟା सेटा तार कोना पुछिया ना कि ମାନେ तो ଆଚ୍ଛା ଆଚ୍ଛା पुछिया ना कि बाबा ଓହୋ ଏଇ କପଡ଼ା ମାନେ କଣ छाबा डेली କେ ମଉସା ପୁଛନ୍ତି हां जे ଆଚ୍ଛା ସେ ସବୁ ନିଜେ କରିକି निश्चय ଲାଗୁଛନ୍ତି करजू आ मु जे से जदि आसबारे के मु करे आ ହଁ ନା मु जे तो अछि दुकान लो ନା ନା ଭଲ ହେଇଛି ନା ଆଉ ଯାହା ବି ହଉ हो पिन चका दे खाउ चका दे दार दे ଏଇଟା ତମେ ରଖୁଛନ୍ତି ଏଇଠି ପୂଜା ହଉଛି पूजा का दे पूजा करा दे जा का दे फूल पूजा दे ଆଉ ଯୋଉ ଏଇଟା ପୁଛିବା ପାଇଁ ପୁରା ଅଛି ନାଇଁ? पूजा रे दे करा दे आ बोल କଣ କାଣା ଆପଣଙ୍କ ନାଁ ଫକୀର ଚରଣ ଜେନା ଆଚ୍ଛା ଆପଣ ସ୍ୱାଧୀନତା ବାବଦରେ କଣ ଜାଣିଛନ୍ତି ଗାନ୍ଧୀ ମାତ ଅଛନ୍ତି ନା ଯାହା ହଁ, ବି ଗାନ୍ଧୀଜୀ ବିଷୟରେ ସ୍ୱାଧୀନତା ବିଷୟରେ କଣ ଜାଣିଛନ୍ତି ଗାନ୍ଧୀ ମାତ ଏଇ ଲୋକମାନଙ୍କର ଯେତେବେଳେ ଦୁଃଖଟାକୁ ମୁଁ ଦେଖିଛି ଗାଁ ଗହଳିର ଖାଇତେ ପାଉନଥିଲେ ଲୁଗା ଖଣ୍ଡେ ପିନ୍ଧତେ ପାଉନଥିଲେ ମୋ ଖୁଡ଼ି ଜଣେ ବାଟିରେ ଆଇବ ପଇଲା ବୋଉ ମୋ ବାପ ଖଣ୍ଡେ ଲୁଗା ପାଇଲାନି ମଣିଷ ମାସ ଆସିପାରିଲାନି ଫଗୁଣ ମାସ ଲୁଗା ଗୋଟେ ରୁଷାରୁ ଚରଣ ସିଂ ମିଲେ ଥିଲା ସେଇ ଆମକୁ ଲୁଗା ଦିଏ 6 10ର ଆମ 6 10ର ସିଏ ଲୁଗା ଦିଏ ସେ ଫଗୁଣ ମାସ ତମର ପଇଲା ବୋଇଲା ମହାତ୍ମା ଗାନ୍ଧୀ ଏଠି କେବେ ଆସିଥିଲେ ଆପଣ ମହାତ୍ମା ଗାନ୍ଧୀଙ୍କ ବାବଦରେ କଣ ଜାଣିଛନ୍ତି କିପରି କେମିତି କଣ ତାଙ୍କର କାର୍ଯ୍ୟକଳାପ ଥିଲା ସେ ବାବଦରେ ଏବେ ଆସିଲି ମୁଁ ଯେତେବେଳେ ଛୁଆ ବହୁତ ଦିନ ଆଗରୁ ହଁ ଏ ଅଞ୍ଚଳରୁ ଲୋକ ଆମେ ବାପ ଫାପ ବହୁତ ଲୋକ ଯାଇଥିଲେ ଆଚ୍ଛା ମୁଁ ଛୁଆ ଯେତେବେଳେ ଆଚ୍ଛା ଦେଖିବାକୁ ଯାଇଥିଲି ହଁ ସେ ଗାଡ଼ି ଲାଗିଲା 10ଟା 11ଟା ଟାଇମ୍ର ଆଚ୍ଛା ଉତ୍ତରୁ ଆଇଲା ଗାଡ଼ିଟା ହଁ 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 ଗୋଟିଏ ବଗି ଆଚ୍ଛା ସେଠି ଅଛନ୍ତି 100 ଜଣ ଖଣ୍ଡେ ହବ ହଁ ଗାଡ଼ି ବଗି ଚାରିପଟେ ଟଙ୍କା ଆଚ୍ଛା ଏ ମୁତିକ ଜଣ ଏ ଶ୍ୟାମଚନ୍ଦ୍ର ମହାପାତ୍ର ହେରିକା ସବୁ ଥିଲେ ଶଗଡ଼ା ତିଆରି ହେଇକି ଆଇଲା ଜେନା ଯିଏ କରିଛନ୍ତି ଏ ଯେଉଁ ଶୁଭଚିନ୍ତକ ସରସ୍ୱତୀ ଜେନା ଆପଣଙ୍କୁ ଆଉ କୁମୁଦିନୀ ଜେନା ସେମାନେ କହିଥିଲେ ନାଇଁ ଆଚ୍ଛା କିପରି ଆପଣମାନେ ଦେଖୁଥିଲେ କିପରି ସ୍ୱାଧୀନତାର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହାଙ୍କ ପୁତ୍ରବଧୂକୁ ମଧ୍ୟ ସେ ଏକଥା କହିଥିଲେ ଯେ ଯଦି ଆପଣ ତୁମେ ଯଦି ଅର୍ଥ ସହାୟତା ନ ଦେବ ମୁଁ ଜମି ମଧ୍ୟ ବିକ୍ରି କରିବି ଆମେ ଶୁଣିବାକୁ ଆଚ୍ଛା ଏଟା କଲେ ଆଚ୍ଛା ଏଇ କିଛି କଥା ପଡ଼ିବା ପରେ ଗାଁର ଲୋକମାନେ ବୁଢ଼ା ବୁଢ଼ୀ ବସନ୍ତି ହଁ ଏଇ ମହାତ୍ମା ଗାନ୍ଧୀ କଥା ପଡ଼େ ହଁ ହଁ ସେଇ ସେମାନେ କହିଲେ ଯେ ଗାନ୍ଧୀ ମୂର୍ତ୍ତି ଗୋଟେ କରିବା ସୁବିଧା ହବ ଆଚ୍ଛା ଆଚ୍ଛା ଗାନ୍ଧୀ ମୂର୍ତ୍ତି କରିବା ପାଇଁ ତାପରେ ଗୋଟେ ଗେଟ୍ ଏଠି କରିବାର ମୋର ବି ଥିଲା ଅଭିଯୋଗ ଥିଲା ନାଇଁ ଖୁଣ୍ଟ ଗୋଟେ ପଡ଼ିଛି ଜୋର ମୋର ଆଚ୍ଛା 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 ଆଉ ଗୋଟେ ଖୁଣ୍ଟ ଦେଇଥାନ୍ତେ ସେ ଲାଇଟ୍ ଦେଲା ହୁଁ ସେ ଏଠି ଅସୁବିଧା ହେଲା ଆଚ୍ଛା ଇଏ ପୁଲ ତେଣୁ କରିପାରିଲି ଆଉ ତେଣୁ ଗାନ୍ଧୀ ମୂର୍ତ୍ତି ଏ ଲୋକଙ୍କର ଦଶା ଯେତେବେଳେ ଦେଖିଛି ମୁଁ ଆଚ୍ଛା ଆଚ୍ଛା ଦେଖିବାର ମନ କରିବା ପାଇଁ ସେମାନେ କହିଲେ କରିଦେଲି ଆଉ ଦେଖୁଛନ୍ତି ତାଙ୍କର ସେ ଯେତେବେଳେ କଥା ହେଉଥିଲେ ତାଙ୍କର କିପରି ମହାତ୍ମା ଗାନ୍ଧୀଙ୍କ ପ୍ରତି ବା ବାପୁଙ୍କ ପ୍ରତି ଗଦଗଦ ମନୋଭାବ ଥିଲା ସିଏ ଅତି ଖୁସିରେ ମାନେ କାନ୍ଦି ପକାଉଥିଲେ ତାର ତାଙ୍କର ସେ ଯେଉଁ ମହାତ୍ମା ଗାନ୍ଧୀ ସେ ଯେଉଁ ଆସିଥିଲେ ସେ ତାଙ୍କ ବିଷୟରେ ବଖାଣୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଭାଗ ନେଇଥିଲେ ଯାହା ବି ହେଉ ତାଙ୍କର ପ୍ରତିଚେଷ୍ଟାରେ ତାଙ୍କର ସମସ୍ତଙ୍କ ସହାୟତାରେ ସମସ୍ତ ସାହାଯ୍ୟରେ ସେ ଆଜି ଏକ ଗାନ୍ଧୀର ମୂର୍ତ୍ତି ଗଠନ କରିପାରିଛନ୍ତି।